ବୋହିନେଲେ ବସ୍ତା ବସ୍ତା ପିଆଜ। ବରଗଡ଼ 6 ନମ୍ବର ଜାତୀୟ ରାଜପଥ ଉପରେ ଓଲଟିଲା ପିଆଜ ବୋଝେଇ ଟ୍ରକ୍। କାର ଏବଂ ବାଇକ୍ ଡିକିରେ ଭରି ବୋହିନେଲେ ଘରକୁ କି ଧନୀ କି ଗରିବ। ଲୋକଙ୍କ ଗହଳିରେ ଲୋକାରଣ୍ୟ ହୋଇ ଉଠିଥିଲା ଜାତୀୟ ରାଜପଥ। ପ୍ରାୟ ଅଧ ଘଣ୍ଟା ଧରି ପିଆଜ ନେବାକୁ ଏକ ପ୍ରକାରର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଟ୍ରକ୍ଟି ପିଆଜ ବୋଝେଇ କରି ନାସିକରୁ ସମ୍ବଲପୁର ଆସୁଥିବା ବେଳେ ଭାରସାମ୍ୟ ହରାଇ ବଡ଼ଗଡ଼ ଦେବାହାଲ ଅଞ୍ଚଳରେ ଓଲଟି ପଡ଼ିଥିଲା। ବର୍ତ୍ତମାନ ପିଆଜର ଦର ଆକାଶ ଛୁଆଁ ଥିବା ବେଳେ ଏବେ ହାଣ୍ଡିଶାଳ ହୋଟେଲ ମାନଙ୍କରୁ ପିଆଜ ଏକ ପ୍ରକାରର ଗାୟବ ହୋଇଯାଇଛି। ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, କିଭଳି ଦୃଶ୍ୟ ରହିଥିଲା ଯେତେବେଳେ କି ପିଆଜ ବୋଝେଇ ଗାଡିଟି ଓଲଟି ପଡ଼ିଥିଲା ଏବଂ ବର୍ତ୍ତମାନ କଣ ସୂଚନା ରହିଛି ଏହାକୁ ନେଇ? ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ପିଆଜକୁ ଦେଖିଲା ମାତ୍ର କେ ଲୋକେ ଡରି ଯାଉଛନ୍ତି, କାରଣ ପିଆଜର ଦ୍ୱାରା ଏତେ ଆକାଶ ଛୁଆଁ ହେଇଛି, ରନ୍ଧା ଘରୁ ମଧ୍ୟ ପିଆଜ ଗାଇବ ହେଇଛି। ଠିକ ଏହି ସମୟରେ ନାସିକରୁ ଏକ ଟ୍ରକ୍ ଆସୁଥିଲା ସମ୍ବଲପୁରକୁ ପିଆଜ ବୋଝେଇ କରି, ଏବଂ ଗୋଟିଏ ବସ୍ତା ଯୋଉ ଜାତୀୟ ରାଜପଥ ରହିଛି ବରଗଡ଼ ସମ୍ବଲପୁର ଜାତୀୟ ରାଜପଥ 6 ରେ, ସେଟା ଦେବାହାର ଅଞ୍ଚଳରେ କୌଣସି କାରଣବଶତଃ ବସ୍ତାଟି ପଡ଼ିଯାଇଥିଲା। ସେ ବସ୍ତାକୁ ଯେତେବେଳେ ପିଆଜ ବସ୍ତା ଯେତେବେଳେ ଲୋକ ଦେଖିଛନ୍ତି ରାସ୍ତାରେ, ଯେଉଁମାନେ ଯାଉଥିଲେ ସେ VIP ହଉ ବା ଗରିବ ହଉ, ସମସ୍ତେ ଗାଡିରୁ ଓହ୍ଲାଇକରି ନିଜ ଗାଡି ଭିତରେ ରଖିବା ପାଇଁ ଚେଷ୍ଟା କରିଥିଲେ, ଏବଂ ପ୍ରାୟ 20 ମିନିଟ୍ କାଳ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ଲୋକ କେବଳ ଖାଲି ପିଆଜ ଗୋଟାଇବା ପାଇଁ ଲାଗିଥିଲେ, ଦୌଡ଼ି ଦୌଡ଼ି ପିଆଜ ଗୋଟେଇଥିଲେ, ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଦେଖିବାକୁ ମିଳିଥିଲା ଯେ ମାଗଣାରେ ପିଆଜ ମିଳୁଛି, ପୁଣି ଏତେ ଦାମ୍। ସ୍ୱାଭାବିକ କଥା, ଲୋକମାନଙ୍କର ଭାବନାକୁ ଦେଖିବାକୁ ଗଲେ ନିହାତି ଭାବରେ ପିଆଜ ଦର ଯୋଉଭଳି ଭାବରେ ଆକାଶ ଛୁଆ ରହିଛି, ତ ନିହାତି ଭାବରେ ଦୃଶ୍ୟ ଜାଣି ହେଉଛି ଏବଂ କଣ ରହିଥିବ ସେ ଦୃଶ୍ୟ। କିନ୍ତୁ ଗାଡିଟି କିଭଳି ଓଲଟିଲା ଶ୍ରବଣ? ଦେଖନ୍ତୁ ମଧୁସ୍ମିତା, ମୁଁ ଆପଣଙ୍କୁ କହିଦେଉଛି ଏଠାରେ ଗାଡି ଓଲଟି ନାହିଁ, ଗାଡି ଭିତରୁ ଓଭରଲୋଡିଂରେ ଆସୁଥିବ ପିଆଜ, ସେ ଭିତରୁ ଗୋଟିଏ କେମିତି ଖସି ଯାଇଥିବ, ବୋଧେ ଠିକ ସେ ବନ୍ଧା ଯାଇନଥିବ। ଏବଂ ଏଇ ଯୋଉ ଭିଜୁଆଲଟି ଆମର କଳିଙ୍ଗ ଟିଭିର ଜଣେ ଦର୍ଶକ ହିଁ ଆମକୁ ପଠେଇଥିଲେ, ଆମ ପାଖକୁ ପଠେଇଥିଲେ, ଏବଂ ସେ ମଧ୍ୟ ସେଥିରେ ଉପସ୍ଥିତ, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେ କହୁଥିଲେ ଯେ ଦୃଶ୍ୟ ଏତେ ମାନେ ଏତେ ଲୋଭନୀୟ ଥିଲା, ଏବଂ ସେ ନିଜେ ମଧ୍ୟ ଗୋଟାଇବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ଏତେ ଭିଡ଼ ହେଇଥିଲା ସେ ଗାଡିରେ ଓହ୍ଲେଇ ପାରିଲେ ନଥିଲେ। ଲୋକମାନେ କି ଯିଏ କାର୍ରେ ମଧ୍ୟ ସେ ରାସ୍ତାରେ ଯାଉଥିଲେ ସେ ଅଟକିବା ପାଇଁ ମାନେ ପିଆଜ ଗୋଟେଇବା ପାଇଁ ଚେଷ୍ଟା କରିଥିଲେ, ଏବଂ ଯୋଉ ଟ୍ରକ୍ରୁ ଏ ପିଆଜ ବସ୍ତା ପଡ଼ିଥିଲା ସେ ଟ୍ରକ୍ ଡ୍ରାଇଭର ମଧ୍ୟ ଦେଖିଥିଲେ, ହେଲେ ସେ ଆଉ କିଛି କରିପାରିନଥିଲେ, କାରଣ ଏତେ ଲୋକ ସେଠାରେ ଜମା ହୋଇଯାଇଥିଲେ ପିଆଜ ନେବା ପାଇଁ, ତ ସେଠାରେ ସମ୍ଭବ ହେଇନଥିଲା, ଏବଂ ସେ ଗାଡ଼ିକୁ ଧରି ପୁଣି ସମ୍ବଲପୁର ପଳାଇ ଆସିଥିଲେ। ଆମେ ସେ ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ କଥା ହେଇଥିଲୁ, ସେ ଟ୍ରକ୍ ଡ୍ରାଇଭରଙ୍କ କହିବା କଥା ହେଲା ସେଇ ଅଞ୍ଚଳରେ ଏକ ହମ୍ପସ ରହିଛି, ହମ୍ପସ ଗାଡି ଜମ୍ପ କରିଗଲା ଏବଂ ସେଥିରୁ ବସ୍ତାଟି ପଡ଼ିଯାଇଥିଲା। ଡ୍ରାଇଭର ଜାଣିଥିଲେ ପିଆଜ ବସ୍ତା ପଡିଛି ବୋଲି, ଯେତେବେଳେ ଓହ୍ଲେଇକରି ଡ୍ରାଇଭର ଯେତେବେଳେ ଆସିଥିଲେ ସେ ପିଆଜ ବସ୍ତା ନେବା ପାଇଁ, ଲୋକମାନେ ଏତେ ରୁଣ୍ଡ ହୋଇଯାଇଥିଲେ ଯେ ସେ ଡରରେ ସେ ଗାଡିକୁ ନେଇକି ସେଠାରୁ ପଳେଇ ଯାଇଥିଲେ, ନହେଲେ ସେ ପିଆଜ ବସ୍ତା ଯୋଉ ଟ୍ରକ୍ ରହିଥିଲା ତାକୁ ମଧ୍ୟ ଲୁଟି ନେଇଥାନ୍ତେ, ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, କାରଣ ପିଆଜକୁ ବର୍ତ୍ତମାନ ଲୋକେ ଯେହେତୁ ଏତେ ଟଙ୍କା ପିଆଜ ଦର ବଢିଯାଇଛି ସେଥିପାଇଁ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।